ଚାଷ ହେଉଛି ଅସରପା ପ୍ରୋଟିନ ଯୁକ୍ତ ଖାଦ୍ୟ ଅସରପା ଫୁଡ୍ ବ୍ୟବସାୟ କରି ଲାଭବାନ ହେଉଛନ୍ତି ଲୋକେ ଦୁନିଆରେ ଆପଣ ଅନେକ ଅଦ୍ଭୁତ ଜିନିଷ ପାଇବେ ଅନେକ ଥର ଆମେ ଏପରି ଖାଦ୍ୟ ଓ ପାନୀୟ ଜିନିଷ ଶୁଣିଥାଉ ଯାହା ଆମ ପାଇଁ କଳ୍ପନା କରିବା ମଧ୍ୟ କଷ୍ଟକର ହୋଇଥାଏ ସାଧାରଣତଃ ସାପ ଖାଇବା କିମ୍ବା କୀଟନାଶକ ସ୍ନାକ୍ସ କରିବା ଏସବୁ ଆମେ ସହଜରେ ଗ୍ରହଣ କରିନଥାଉ ବର୍ତ୍ତମାନ ଯଦି ଏହିସବୁ ଖିଆଯାଏ ତେବେ ଏସବୁ ଜାତୀୟ କୀଟପତଙ୍ଗ ପାଇଁ ଚାଷ କରିବା ମଧ୍ୟ ନିହାତି ଆବଶ୍ୟକ ଦୁନିଆରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି କୁକୁଡ଼ା ଓ ମାଛ ଭଳି ଏଠାରେ ଅସରପା ଚାଷ କରାଯାଏ ଏଠାରେ ହଜାର ହଜାର ସଂଖ୍ୟକ ଅସରପା ଚାଷ କରାଯାଏ ଚୀନବାସୀଙ୍କ ପାଇଁ ଏହା ଏକ ଲାଭଦାୟକ ଚାଷ ଆମ ଦେଶରେ ମାଛ କୁକୁଡ଼ା କିମ୍ବା ମହୁମାଛି ଭଳି ଏଠାରେ ଅସରପା ଚାଷ କରାଯାଏ ଚୀନର ଚାଷୀମାନେ ଅସରପାଙ୍କୁ ଏଠାରେ ହଜାର ହଜାର ସଂଖ୍ୟାରେ ଚାଷ କରନ୍ତି ସାଧାରଣତଃ ଅନେକ ଲୋକ ଅସରପାକୁ ଭୟ କରନ୍ତି ତେବେ ସେମାନଙ୍କ ପାଇଁ ହୁଏତ ଅସରପା ଚାଷ କରିବା ଓ ଖାଇବା ଗ୍ରହଣୀୟ ହୋଇନପାରେ କିନ୍ତୁ ଏଠାକାର ଲୋକେ ଏହାକୁ ଚାଷ କରି ଭଲ ପଇସା ରୋଜଗାର କରୁଥିବା ବେଳେ ଏହା ପ୍ରୋଟିନ୍ଯୁକ୍ତ ଖାଦ୍ୟ ବୋଲି ଭାବନ୍ତି ଅସରପା ଯାହାକୁ ଆମେ ଘରେ ଦେଖିବାକୁ ମଧ୍ୟ ଇଚ୍ଛା କରୁନାହୁଁ ତେବେ ସେମାନେ କାହିଁକି ଏହି ଚାଷ କରନ୍ତି ବାସ୍ତବରେ ଚାଇନାର ଲୋକମାନେ ଅସରପାକୁ ପ୍ରୋଟିନ୍ର ଏକ ସମୃଦ୍ଧ ଉତ୍ସ ବୋଲି ବିବେଚନା କରନ୍ତି ଓ ସେମାନେ ନିୟମିତ ଭାବରେ ଭଜା ହୋଇ ସ୍ନାକ୍ସ କିମ୍ବା ସାଇଡ୍ ଡିସ୍ ଭାବରେ ଅସରପା ଖାଇଥାନ୍ତି କୌତୁହଳର ବିଷୟ ହେଉଛି ଏହା ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ଏବଂ ସେମାନେ ମଧ୍ୟ ଅସରପାର ସ୍ୱାଦକୁ ଉପଭୋଗ କରିବା ପରେ ଏହାକୁ ଆରାମରେ ଖାଇଥାନ୍ତି କେବଳ ଖାଆନ୍ତି ନାହିଁ ଏହାର ବ୍ୟବସାୟ କରି କୋଟି କୋଟି ଲାଭ ମଧ୍ୟ ପାଆନ୍ତି ଚୀନବାସୀ ବ୍ୟୁରୋ ରିପୋର୍ଟ ରାଇଜିଂ ଓଡ଼ିଶା Thank you.